ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏ ସଂସାରର ନୀତି ବହୁତ ବିଚିତ୍ର ନା। ଯିଏ ସଂସାରକୁ ଆସିଛି ନା, ସେ ନିଶ୍ଚିତ ଭାବରେ ବାହୁଡ଼ିବ। ବାହୁଡ଼ିବା ସମୟଟା ବହୁତ ଦୁଃଖଦାୟକ। ଠିକ୍ ସେହିପରି କାଳିଆର 9 ଦିନ ପାଇଁ ଆସିଥିଲା ନିଜର ଜନ୍ମବେଦୀକୁ। ଆଜି ଜନ୍ମବେଦୀରୁ ଲେଉଟାଣି ନେଉଛି। ମା ଗୁଣ୍ଡିଚା ମନ ଦୁଃଖରେ କାନ୍ଦୁଛନ୍ତି। ପୁଣି ବର୍ଷେ ଅପେକ୍ଷା। ବାଟରେ ମାଉସୀ ପୋଡ଼ପିଠା ଧରି ବସିଛନ୍ତି। ସିଆଡ଼େ ପତ୍ନୀ ରାଗରେ ହେରା ପଞ୍ଚମୀରେ ଆସି ରଥରୁ ଖଣ୍ଡେ କାଠ ବି ଭାଙ୍ଗି ଦେଇଛନ୍ତି। ସତରେ କାଳିଆ, ତୁ ନା ବହୁତ ବିଚିତ୍ର ରେ, ବହୁତ ବିଚିତ୍ର। ଜୟ ଜଗନ୍ନାଥ।